¡Gracias!
समस्त
करतु नाही निजर पुओ बोली भाभी हरिबोल होलो हुळे पगंतो स्वर्ग देव बोइले गरुड बेग जा अमृत नयन ने कृष्ण को बचा
ହେଲେ ସେ କାଳିଆ ସର୍ପକୁ କେଉଁଠାରୁ ପାଇଲି ନାହିଁ ପ୍ରଭୁ, ମୋତେ ଏବେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ନିଜ ସ୍ୱାଧୀନକୁ ଚାଲିଯିବି। ହେ ପକ୍ଷୀବର, ଏହିପରି ମୋହଠାରେ ଦୟା ରଖିଥିବ, ମୁଁ ତୁମକୁ ଯେଉଁ ମୁହୂର୍ତ୍ତରେ ସ୍ମରଣ କରିବି ତୁମେ ମୋତେ ସାହାଯ୍ୟ ରଖିବ। ପକ୍ଷୀବର, ମୁଁ ତୁମକୁ ଅନୁମତି ଦେଲି, ତୁମେ ତୁମ ନିଜ ସଦନକୁ ଫେରିଯାଅ। ବୋଲେ ଚୁକା ମହାମୁନି ସୁଣାରା।